ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ମର୍ଣ୍ଣିଂ ସମୟରେ ଭିଡ଼ିଓ ବନାଉଛି। ତ ବର୍ତ୍ତମାନ ଭିଡ଼ିଓ ବନେଇବାର କାରଣ ହେଇଛି କି ବର୍ତ୍ତମାନ ମୋର ଗୋଟେ ପାର୍ସଲ୍ ଆସିଲା, ଯେଉଁଟାକି କ'ଣ ଆସିଲା ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଜିନିଷଟା ଆସିଛି। ତ ମୁଁ ତାକୁ ସ୍ପେଶିଆଲି ମଗେଇଛି। ବର୍ତ୍ତମାନ ସେ ନୂଆ ନୂଆ ଲଞ୍ଚ କରିଛି ଆଉ ସେ ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ମୋତେ ତା ବିଷୟରେ କିଛି ଜାଣିବାକୁ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟା ବନେଇକି ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଡେରି ନକରି ଦେଖେଇ ଦେଉଛି ସେ ଜିନିଷଟି କ'ଣ। ଆଉ ହଁ, ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି କ'ଣ ଦେଖେଇ ଦେଉଛି। ତ ଦେଖନ୍ତୁ, ମୋ ହାତରେ କ'ଣ ଅଛି। ଏଇଟା ହେଲା ରିଏଲମିର ନୂଆ ଫୋନ୍। ବର୍ତ୍ତମାନ ହେଉଛି ଏହାର ହେଉଛି ରିଏଲମି 13 ପ୍ରୋ 5G। ନୂଆ ଲଞ୍ଚ ହେଇଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ତ ଏଇ ମାସେ କି 2 ମାସ ହେବ ଲଞ୍ଚ ହେଇଛି। ଯାହା ବି ହଉ, ମୁଁ ସେଇ ଏଇଟା ଗୋଟେ 5G ଫୋନ୍ଟା, କିନ୍ତୁ ଏଇଟା ହେଉଛି ତା ସେପ୍ଟା ହେଲା କର୍ଭ ସେପ୍। ବର୍ତ୍ତମାନ ମୁଁ ଆପଣମାନଙ୍କୁ କର୍ଭ ସେପ୍ଟା ଦେଖାଉଛି। ତ ଦେଖନ୍ତୁ ଆପଣମାନଙ୍କୁ, ଏଇ ଫୋନ୍ଟା ବର୍ତ୍ତମାନ କର୍ଭ ସେପ୍ରେ ଅଛି ଆଉ ଡିଜାଇନଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଆପଣମାନେ, ସ୍ପେଶାଲ କ୍ୟାମେରା ଷ୍ଟାଇଲଟା ବହୁତ ବଢ଼ିଆ ହେଇଛି। କିନ୍ତୁ ଯେହେତୁ କର୍ଭ ଅଛି, ବର୍ତ୍ତମାନ ମୁଁ କର୍ଭ ବିଷୟରେ ବେଶୀ ଆଇଡ଼ିଆ ହିଁ ନଥିଲା। ତ ବର୍ତ୍ତମାନ ମୁଁ ଯାଇଥିଲି ଦୋକାନକୁ ପକାଇବା ପାଇଁ ତା'ର ଗ୍ଲାସ୍ଟା। ସିଏ କହିଲା କି ଗ୍ଲାସ୍ଟା ପ୍ରତ୍ୟେକ 2-3 ମାସରେ ଚେଞ୍ଜ ନ କଲେ ତା'ର ସ୍କ୍ରିନ୍ଟା ହିଁ ଖରାପ ହେଇଯିବ, ଯେଉଁଟା ଅରିଜିନାଲ୍ ସ୍କ୍ରିନ୍। ତ କେତେ ଦୂର ଏଇଟା ଠିକ୍ ମୁଁ ତ ଜାଣିନାହିଁ। ଯଦି ଆପଣମାନେ ଜାଣିଛନ୍ତି, ମୋତେ ୟା ବିଷୟରେ ନିଶ୍ଚୟ ସେୟାର କରିବେ। ଯେଉଁଟା କର୍ଭ ଫୋନ୍ ଅଛି, ତା ଯେଉଁ ଗ୍ଲାସ୍ଟା ପଡ଼ୁଛି, ଗରିଲା ଗ୍ଲାସ୍ଟା, ସେ ଗ୍ଲାସ୍ଟା 2-3 ମାସରେ ଯଦି ଚେଞ୍ଜ ନ କରାହୁଏ, ତାହେଲେ ଖରାପ ହେଇଯିବ ବୋଲି ମୋତେ ଦୋକାନୀ କହିଲେ। ତ ମୁଁ ଯେଉଁଠି ଲଗେଇଲି, କିନ୍ତୁ କେତେ ଦୂର ସେଇଟା ଠିକ୍ ମୁଁ ତ ଜାଣିନି। ଆପଣମାନେ ପ୍ଲିଜ୍ ମୋତେ ସେ ବିଷୟରେ କିଛି ସଜେଷ୍ଟ କରିବେ ଆଉ ମୋତେ ଜଣେଇବେ ବି। ତ ମୁଁ ଏଇଟା ହିଁ ଜାଣିବାକୁ ଚାହୁଁଥିଲି ଆଉ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏଇଠି ଭିଡ଼ିଓଟା ଅପଲୋଡ଼ କରିକି ଆପଣମାନଙ୍କୁ କହୁଛି। ତ ଠିକ୍ ଅଛି, ଏତିକିରେ ମୋର ଭିଡ଼ିଓ ରଖୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଆପଣମାନେ ପ୍ଲିଜ୍ ଲାଇକ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ନୂଆ ହେଇଥିବେ। ଆଉ ପ୍ଲିଜ୍ ମୁଁ ଜାଣିବାକୁ ଯାହା ଚାହୁଁଛି, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ରହୁଛି ଏତିକିରେ। ସମସ୍ତଙ୍କୁ ବାଏ ବାଏ, ନମସ୍କାର।